ମାନେ ସ୍ୱାଗତ କରୁଛି ମୋର ଗୋଟେ ନୂତନ ଭିଡ଼ିଓକୁ। ଆଶା କରୁଛି ତୁମେମାନେ ପୂର୍ବ ଭିଡ଼ିଓ ଦେଖିଥିବ। ପୂର୍ବ ଭିଡ଼ିଓଟି ପାର୍ଟ 1 ଭିଡ଼ିଓଟି ଯଦି ଦେଖିନାହ, ଏବେ ଯାଇ ଦେଖିନିଅ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପ୍ରଥମ ଭିଡ଼ିଓରେ ଆମେ ଗଣିତରେ ସଂରଚନା କ'ଣ, ଗଣିତରେ କେତୋଟି ସଂରଚନା, ଯେମିତି ସାରଣୀ 1ରେ ଦେଇଛି, ସେଇ ସଂରଚନା ବିଷୟରେ ଆଲୋଚନା କରୁଥିଲେ, ତା'ର ଚିତ୍ରିତ ଉପସ୍ଥାପନା ମଧ୍ୟ ଦେଖିଥିଲେ। ଏବେ ଆମେ ଏଇ ଭିଡ଼ିଓରେ କିଛି, ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଆସ ବୁଝିବାରେ ଯାହା ସବୁ କୋଶ୍ଚିନ୍ ଥିଲା ସବୁ ସମାଧାନ କରିଥିଲେ। ଏବେ ଏଇ ଭିଡ଼ିଓରେ ଆମେ ଆକୃତିରେ ସଂରଚନା ଯେଉଁଟା ଅଛି, ସେଇଟା ଆମେ ଆଲୋଚନା କରିବା। ତାହେଲେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଗଣିତରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥା ମୌଳିକ ସଂରଚନା ଆକୃତି ଗୁଡ଼ିକରେ ଲକ୍ଷ୍ୟ କରାଯାଇଥାଏ। ସେହି ଆକୃତି ଗୁଡ଼ିକ ଏକ ମାତ୍ରିକ, ଦୁଇ ମାତ୍ରିକ କିମ୍ବା ତ୍ରିମାତ୍ରିକ ବା 1D, 2D, 3D କିମ୍ବା ଏହିପରି ବହୁମାତ୍ରିକ ମଧ୍ୟ ହୋଇପାରେ। ଗଣିତର ଯେଉଁ ବିଭାଗ ଆକୃତି ଗୁଡ଼ିକର ସଂରଚନା ସହିତ ସମ୍ପର୍କିତ, ତାହାକୁ ଜ୍ୟାମିତି କୁହାଯାଏ। ପିଲେ, ଗଣିତରେ ଜ୍ୟାମିତି ବି ରହିଛି। ଜ୍ୟାମିତି ଯେଉଁଟା ଆକୃତି ଉପରେ କୁ ନେଇକି ଗଠିତ, ସେଇଟାକୁ ଆମେ ଜ୍ୟାମିତି କହୁଛେ। ଆକୃତିମାନଙ୍କର କ୍ରମ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆକୃତି ସଂରଚନା, ଯାହାକୁ ବ୍ୟବହାର କରି ଗଣିତଜ୍ଞମାନେ କାର୍ଯ୍ୟ କରିଥାନ୍ତି। ଗଣିତରେ ପଢ଼ାଇବା ବେଳେ କେବଳ ମୁଖ୍ୟ ଆକୃତି କ୍ରମ ସାରଣୀ 3ରେ ଦର୍ଶାଯାଇଛି। କେତେଟି ମୁଖ୍ୟ ଆକୃତି ଆମର ଏଇ ଯେଉଁ ସାରଣୀ 3 ଅଛି, ସାରଣୀରେ ଦେଖୁଛ ପିଲା? ଆମେ ଦେଖିବା, ସାରଣୀରେ ବିଭିନ୍ନ ପ୍ରକାର କଲରଫୁଲ୍ ଚିତ୍ର ତୁମ ପାଇଁ ଦେଇଦେଇଛି। ପ୍ରଥମ ଚିତ୍ରଟି ପିଲେ ଦେଇଛି ତ୍ରିଭୁଜ, ବୁଝିଲ? ଦ୍ୱିତୀୟଟି ଚତୁର୍ଭୁଜ, ତାପରେ ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ, ଅଷ୍ଟଭୁଜ। ଅଲଗା ଅଲଗା ଚିତ୍ର ତୁମମାନଙ୍କ ପାଇଁ ଦେଖିବାକୁ ସୁନ୍ଦର ଲାଗିବ, ବୁଝିବାକୁ ସହଜ ହେବ ବୋଲି ଅଲଗା ଅଲଗା ଚିତ୍ର ଦେଇଛି। ଆଉ ଏ ସବୁ ଗୁଡ଼ାକ ହେଉଛନ୍ତି ବହୁଭୁଜ ବା ସରଳ ବହୁଭୁଜ। ତ୍ରିଭୁଜ ପ୍ରଥମଟି ଦେଖିପାରୁଛ, 3ଟି ବାହୁ ଅଛି। ଚତୁର୍ଭୁଜ 4ଟି ବାହୁ, ପଞ୍ଚଭୁଜ 5ଟି ବାହୁ, ସେଭଳିଆ ଦଶଭୁଜ ମାନେ 10ଟି ବାହୁ। ଏଇଠି ଗଣି ଦିଅ। ଏଇଠି ଗଣିଦେଲେ ଆମର 10ଟି ହିଁ ହେବ। ନେକ୍ସଟ ଦେଖ, ସମ୍ପୂର୍ଣ୍ଣ ଲେଖଚିତ୍ର। ପ୍ରଥମ ଲେଖଚିତ୍ର K2 ଅଛି, K3, K4, K5, K6, ସମ୍ପୂର୍ଣ୍ଣ ଲେଖଚିତ୍ର। ତୃତୀୟଟି ଦେଖ, ଅନେକ ଗୁଡ଼ିଏ ବର୍ଗଚିତ୍ର। ଦେଖ, ଗୋଟେ ପ୍ରଥମଟି ଗୋଟିଏ ବର୍ଗଚିତ୍ର, ତାପରେ ଦେଇଛି 4ଟି ବର୍ଗଚିତ୍ର ମିଶିକି ପୁଣି ଗୋଟେ ହେଇଛନ୍ତି। ଏଠି 9ଟି ବର୍ଗଚିତ୍ର ମିଶିଛନ୍ତି, ପୁଣି ଗୋଟେ ବର୍ଗଚିତ୍ର ସୃଷ୍ଟି ହେଇଛନ୍ତି। ଏଇଭଳିଆ ଅଛି। ପ୍ରଥମଟି ଗୋଟେ, ଯେଉଁ ଗୋଟେ ଲାଇନ୍ରେ ଅଛି, 2 ଲାଇନ୍, 3 ଲାଇନ୍, 4 ଲାଇନ୍, 5 ଲାଇନ୍, ଏଇଭଳିଆ ଅଛି। ତାପରେ ଅନେକ ଗୁଡ଼ିଏ ତ୍ରିଭୁଜ। ଏଠି ଗୋଟେ ତ୍ରିଭୁଜ ଅଛି, ଏଠି 4ଟି ତ୍ରିଭୁଜ ଅଛି। ଏଇଭଳିଆ ତ୍ରିଭୁଜ ସଂଖ୍ୟା ବଢ଼ି ବଢ଼ି ଯାଇଛି ପିଲେ। ନେକ୍ସଟ ଦେଖ, କଚ୍ ତୁଷାର କଣା। ବୁଝିପାରୁଛ କେଉଁ ଭଳିଆ ହେଇଛି ଚିତ୍ର? ଦେଖିପାରିଲ? ଏବେ ଦେଖିବା, ସାରଣୀ 3 ପ୍ରତ୍ୟେକ କ୍ରମରେ ସଂରଚନା ଗୁଡ଼ିକ ଚିହ୍ନଟ କରି କୁହ। ପ୍ରତ୍ୟେକ 3ରେ, ସାରଣୀ 3 ପ୍ରତ୍ୟେକ କ୍ରମରେ ସଂରଚନା ଗୁଡ଼ିକୁ ଚିହ୍ନଟ କରି କୁହ। ଆମକୁ ଦେଇଦେଇଛି ସବୁ ଚିହ୍ନଟ କରିକି, ବୁଝିପାରିଲ? ତୁମ ଖାତାରେ ସାରଣୀ 3ରେ ଦିଆଯାଇଥିବା ପ୍ରତ୍ୟେକ କ୍ରମର ଚିତ୍ର ଅଙ୍କନ କର। ପ୍ରତ୍ୟେକ କ୍ରମର ପରବର୍ତ୍ତୀ ଆକୃତିକୁ ତୁମେ ଅଙ୍କନ କରିପାରିବ କି? ଯଦି ହଁ କିମ୍ବା ନା, କାହିଁକି? ପ୍ରତ୍ୟେକ କ୍ରମର ପରବର୍ତ୍ତୀ ଆକୃତିର ତିଆରି ହେବାର ନିୟମ କିମ୍ବା ସଂରଚନା ନିଜ ଭାଷାରେ ବର୍ଣ୍ଣନା କର। ପିଲେ, କ'ଣ ଦେଇଛି ଏଠି ନା, ଏଇ ଯେଉଁ ସଂରଚନା ଦେଇଛି, ଏଠି ଦଶଭୁଜ ଅଛି, ଦଶଭୁଜ ପରେ 11 ଭୁଜ ଆସିବ। ଏଠି ସମ୍ପୂର୍ଣ୍ଣ ଲେଖଚିତ୍ର ଅଛି, K6 ଅଛି, ତାପରେ ଆସିବ K7। ବର୍ଗଚିତ୍ର ଅଛି, ବର୍ଗଚିତ୍ର ୟା ପର ଚିତ୍ରଟି, ୟା ପର ଚିତ୍ରଟି, ଏଇଭଳିଆ ଏ ସଂରଚନା ଗୁଡ଼ିକ କ'ଣ ଅଛି ଏବଂ ଏଇ ସଂରଚନାକୁ ଆଗକୁ ଆମେ କେମିତି ଦେଖାଇ ପାରିବା, ସେ ବିଷୟରେ ଆମେ ପିଲେ ଖାତାରେ କରିବା ବୋଲି ଆମକୁ ଦେଇଛି। ବୁଝିପାରୁଛ ତ ପିଲାମାନେ? ଆମେ ଯେତେବେଳେ ସେ ସାରଣୀକୁ ଦେଖିକି ବୁଝିବାକୁ ଚେଷ୍ଟା କରିବା, ଦେଖ ପିଲେ, ମୁଁ ତୁମମାନଙ୍କ ପାଇଁ ଚିତ୍ରିତ ଆକାରରେ କଲରଫୁଲ୍ ଦେଇଦେଇଛି, ଯେମିତି ତୁମର ସାରଣୀ ଦେଇଥିଲା। ଦେଖ, ପ୍ରଥମଟି ଦେଇଥିଲା କ'ଣ ନା, ଆମେ ବହୁମୁଖୀ ଚିତ୍ର ନେଇଥିଲେ, ବହୁମୁଖୀ ବହୁଭୁଜ ନେଇଥିଲେ। ବହୁଭୁଜରେ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଏମିତି ଦଶଭୁଜ ଯାଏଁ ଯାଇଥିଲା। ଏବେ ଦେଖ, ଦଶଭୁଜ ଛାଡ଼ିକି 11 ଭୁଜ ଯେଉଁଟା, ଏକାଦଶ ଭୁଜ ଯେଉଁଟା ଅଛି, ଦେଖ ଏଠି କ'ଣ ହେଇଥିବ ନା, 11ଟା ବାହୁ ରହିଥିବ। ବୁଝିପାରିଲ? ତା ପର ଚିତ୍ର ପଚାରିଛି ଯେ ଆମେ ତା ପର ଚିତ୍ର କରିପାରିବା କି? ହଁ, ଆମେ କରିପାରିବା। ଯେହେତୁ ପ୍ରତ୍ୟେକ ଷ୍ଟେପ୍ରେ ଆମର 3 ପରେ 4, 4 ପରେ ଏମିତି ହେଇକି 10 ଆସୁଛି, 10 ପରେ ଆମେ ଜାଣିଛେ ଯେ ଆମର 11 ଆସିବ। ତେଣୁ ଆମେ 11 ଭୁଜ ଛାଇକି ମଧ୍ୟ କରିପାରିବା। ଦେଖ, ଭଲ ଭାବରେ ଦେଖିନିଅ କେଉଁ ଭଳିଆ ଚିତ୍ର ହେଉଛି। ନେକ୍ସଟ ଯେତେବେଳେ ଆସିଛି ଯେ ଏଇ ଯେଉଁ ଗ୍ରାଫ୍ ଚିତ୍ରଟି ଦେଇଛି, ପ୍ରଥମଟି 2ଟି ବିନ୍ଦୁ ଗୋଟେ ଲାଇନ୍, ତାପରଟି ତିନୋଟି ବିନ୍ଦୁ, ତିନୋଟି ଲାଇନ୍। ତାପରଟି ଚାରୋଟି ବିନ୍ଦୁ। ଏଠି ଦେଖ, ପ୍ରତ୍ୟେକ ବିନ୍ଦୁ ପରସ୍ପରକୁ ଯୋଗ କରୁଛନ୍ତି। ଜାଣିପାରିଲ? ପ୍ରଥମରେ 2ଟା ବିନ୍ଦୁ ଥିଲା, 2ଟା ବିନ୍ଦୁ ପରସ୍ପରକୁ ଯୋଗ କଲେ। ତିନିଟା ବିନ୍ଦୁ ଥିଲା, ତିନିଟା ବିନ୍ଦୁ ପରସ୍ପରକୁ ଯୋଗ କରିଦେଲେ। ଚାରି K4 ଯେଉଁ ଚାରିଟା ବିନ୍ଦୁ ଅଛି, ଚାରିଟା ବିନ୍ଦୁ ପରସ୍ପରକୁ ଯୋଗ କରିଦେଲେ। ଏଇଭଳିଆ K6 ଯାଏଁ ଆମ ପାଖରେ ଅଛି ଛଅଟି ବିନ୍ଦୁ, ଛଅଟି ବିନ୍ଦୁ ପରସ୍ପରକୁ ଯୋଗ କରୁଥିଲେ। ଏବେ ଆମେ ଯଦି ତା ପର ସଂଖ୍ୟାକୁ ଯିବା, ଦେଖ, ସାତଟି ବିନ୍ଦୁ ଅଛି ଏବଂ ସାତଟି ବିନ୍ଦୁ କ'ଣ ହେଇଛି ନା ପରସ୍ପରକୁ ପିଲେ ଯୋଗ କରୁଛନ୍ତି। ସେଇଭଳିଆ ଚିତ୍ରଟି ହେଉଛି। ଏବେ ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ନା ବର୍ଗ ଚିତ୍ର ଦେଇଛି। ବର୍ଗ ଚିତ୍ର ପ୍ରଥମରେ ଗୋଟିଏ ବର୍ଗ ବା ଗୋଟିଏ ବର୍ଗ ଅଛି, ତେଣୁ ଆମେ କ'ଣ କରିଛେ ନା ଏଠି ଗୋଟିଏ ବର୍ଗ ନେଇଛେ। ଦୁଇଟି ବର୍ଗ ଅଛି, 2 ଇଣ୍ଟୁ 2 ବା ଚାରୋଟି ବର୍ଗ ଆମେ ନେଇଛେ। ନଅଟି, ନଅ ଅଛି, ନଅଟି ବର୍ଗ, 3 ଇଣ୍ଟୁ 3, ତିନୋଟି, 3 ଗୁଣନ 3 ଯେତୋଟି ହେବ ସେତୋଟି ବର୍ଗ ନେବା। ନେକ୍ସଟଟି ଦେଖ, ଚାରୋଟି ବର୍ଗ ଅଛି, 4 ଗୁଣନ 4 ବର୍ଗ ନେଇଛି। ନେକ୍ସଟ 5 ଗୁଣନ 5 ବର୍ଗ ନେଇଛି। ଏବେ ଦେଖ, ନେକ୍ସଟ ଆମର ଯେତେବେଳେ ଆମେ ବୁଝିଲେ ଯେ ଏଠି ଯେ ପାଞ୍ଚଟି ବର୍ଗ ମାନେ 5, 5 ଗୁଣନ 5 ମାନେ 25ଟି ବର୍ଗ ଆମେ ନେଲେ। ସେଇଭଳିଆ ଯେତେବେଳେ ଛଅଟି ବର୍ଗ ନେବା, ସେମିତି କ'ଣ କରିବା ନା 6 ଗୁଣନ 6 ନେବା, ଯେଉଁଟାକି 36। 6 ଗୁଣନ 6, 36ଟି ବର୍ଗ ଆମେ ନେଲେ ତା ପର ଆକୃତିଟି ଆମେ କରିପାରିବା। ଏବେ ପିଲାମାନେ, ତ୍ରିଭୁଜାକାର ପାଟର୍ନଟି ବା ଚିତ୍ରକୁ ଦେଖ। ପ୍ରଥମରେ ଦେଇଛି ଗୋଟିଏ ତ୍ରିଭୁଜ। ଦେଖିପାରୁଛ? ଯେମିତି ତୁମ ଆଗରେ ଅଛି, ଭଲରେ ଦେଖ। ପ୍ରଥମରେ ଗୋଟିଏ ତ୍ରିଭୁଜ, ତାପରେ ଦୁଇଟି ତ୍ରିଭୁଜ, ତାପରେ ତିନୋଟି ତ୍ରିଭୁଜ। ଦୁଇଟି ତ୍ରିଭୁଜ ମାନେ ଦୁଇଟି ଲାଇନରେ ହେଇଛି। ତାପରେ ତିନୋଟି ଲାଇନରେ ହେଇଛି। କେତୋଟି ତ୍ରିଭୁଜ ପିଲେ ଦେଖ? ଛଅଟି ତ୍ରିଭୁଜ। ତାପରେ କେତୋଟି ନା ଚାରୋଟି ଲାଇନରେ ହେଇଛି, 10ଟି ତ୍ରିଭୁଜ। ନେକ୍ସଟ ଦେଖୁଛ, ପାଞ୍ଚଟି ଲାଇନ୍, ଏକ, ପାଞ୍ଚଟି ଲାଇନ୍ ହେଇଛି, ଯେଉଁଠିକି ଅଛି 15ଟି ତ୍ରିଭୁଜ। ତାପରେ ଦେଖ, ଛଅଟି ଲାଇନ୍ ହେଇଛି, ଯେଉଁଥିରେ କି 21ଟି ତ୍ରିଭୁଜ ରହିଛି। ଆମେ ନେକ୍ସଟ ପାଟର୍ନ ଯେତେବେଳେ ଦେଖିବା, ନେକ୍ସଟ ପାଟର୍ନରେ ଦେଖିବା କେଉଁ ଭଳିଆ ହେଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ କେଉଁ ଭଳିଆ ହେଇଛି, ଚତୁର୍ଥ, ପଞ୍ଚମ। ତାପରେ ଆମେ ପରବର୍ତ୍ତୀ ଚିତ୍ରଟି ବି ଆଙ୍କିପାରିବା। ଦେଖ, ପରବର୍ତ୍ତୀ ଚିତ୍ରଟି କେଉଁ ଭଳିଆ ରହିଛି। ଏଇଭଳିଆ ମଧ୍ୟ ଆମେ ପରବର୍ତ୍ତୀ ଚିତ୍ରକୁ ଆଙ୍କିପାରିବା। ଜାଣିପାରିଲ? ହେଲା, ଆମେ ଯେତକ ସବୁ ଆମର ଦେଇଛି ସଂରଚନା ଗୁଡ଼ିକୁ ଭଲ ଭାବରେ ଆଲୋଚନା କଲେ, ତା'ର ପରବର୍ତ୍ତୀ ଚିତ୍ର ବିଷୟରେ ମଧ୍ୟ ଆଲୋଚନା କଲେ। ଆଲୋଚନା କରିବା ସଂଖ୍ୟାକ୍ରମ ସହିତ ସମ୍ପର୍କ। ପ୍ରାୟତଃ ଆକୃତି କ୍ରମ ଗୁଡ଼ିକ ଆଶ୍ଚର୍ଯ୍ୟଜନକ ଭାବେ ସଂଖ୍ୟା ସହିତ ସମ୍ପୃକ୍ତ। ଏହିପରି ସମ୍ପର୍କ ଉଭୟ ଆକୃତିର କ୍ରମ ଓ ସମ୍ପୃକ୍ତ ସଂଖ୍ୟା ଗୁଡ଼ିକୁ ବୁଝିବାରେ ସହାୟକ ହୋଇଥାଏ। ଉଦାହରଣ, ସରଳ ବହୁଭୁଜର ଆକୃତି କ୍ରମରେ ବହୁ ସଂଖ୍ୟା 3ରୁ ଆରମ୍ଭ କରି ଗଣନ ସଂଖ୍ୟା ଦ୍ୱାରା ସୂଚିତ କରାଯାଇଥାଏ, ଯେପରିକି 3, 4, 5, 6, 7, 8, 9, 10। ସେଥିପାଇଁ ଏହି ଆକୃତି ଗୁଡ଼ିକୁ ଯଥାକ୍ରମେ ସରଳ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ, ଦଶଭୁଜ ଇତ୍ୟାଦି। ଦେଖ, ଆମେ ଯେମିତି ପ୍ରଥମେ ପଢ଼ିଲେ ଯେଗୁଡ଼ା କ୍ରମ ସହିତ ସଂଯୁକ୍ତ। ପ୍ରଥମଟିରେ 3, ଚତୁର୍ଭୁଜ ପାଇଁ 4, ପଞ୍ଚଭୁଜ 4 ପରେ 5, 5 ପରେ 6, 6 ପରେ 7, ଏଇଭଳି 10। ତାପରେ ଆଗରୁ ଆମେ ଦେଖିଲେ 11 ମଧ୍ୟ ଦେଖିଥିଲେ। ସେଇଭଳିଆ ଏଗୁଡ଼ାକ କ୍ରମ ସହିତ ସମ୍ପୃକ୍ତ। ସେଥିପାଇଁ ଏ ଆକୃତି ଗୁଡ଼ିକ ଯଥାକ୍ରମେ ସରଳ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ ଇତ୍ୟାଦି କୁହାଯାଏ। ସରଳ ଶବ୍ଦଟି ସୂଚିତ କରେ ଯେ ଏହି ଆକୃତି ଗୁଡ଼ିକ ବାହୁଗୁଡ଼ିକ ସମାନ ଦୈର୍ଘ୍ୟ ବିଶିଷ୍ଟ ଏବଂ ସମାନ କୋଣ ବିଶିଷ୍ଟ, ଯଥା ବାହୁଗୁଡ଼ିକ ସମାନ ଓ କୋଣ ଗୁଡ଼ିକ ମଧ୍ୟ ସମାନ। ସରଳ କାହିଁ ପିଲେ ଲେଖା ହେଇଛି ନା ସରଳ ମାନେ ସେମାନେ ହେଉଛନ୍ତି ସମସ୍ତଙ୍କର ବାହୁ ଏବଂ କୋଣ, ଯେମିତିକି ଏ ଯେଉଁ ତ୍ରିଭୁଜ କରିଛେ, ତ୍ରିଭୁଜର ସମସ୍ତଙ୍କ ବାହୁ ସମାନ ଏବଂ ସମସ୍ତ କୋଣ ମଧ୍ୟ ସମାନ। ଚତୁର୍ଭୁଜର ମଧ୍ୟ ବାହୁ ସମାନ, ଚତୁର୍ଭୁଜର କୋଣ ମଧ୍ୟ ସମାନ। ତେଣୁ ସେଇଥିପାଇଁ ତାଙ୍କୁ ସେମାନଙ୍କୁ ସରଳ ବହୁଭୁଜ ବୋଲି କୁହାଯାଉଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ କୋଣ ବିଷୟରେ ଅଧିକ, ପରବର୍ତ୍ତୀ ଅଧ୍ୟାୟ ଆମର ରେଖା କୋଣ ରହିଛି, ତେଣୁ ସେଇ କୋଣ ବିଷୟରେ ଆମେ ସେ ଅଧ୍ୟାୟରେ ଆଲୋଚନା କରିବା। ସାରଣୀ 3ରେ ଥିବା ଅନ୍ୟ ଆକୃତି କ୍ରମ ଗୁଡ଼ିକର ସଂଖ୍ୟାକ୍ରମ ସହିତ ମଧ୍ୟ ସୁନ୍ଦର ସମ୍ପର୍କ ଅଛି। ତାହେଲେ କ'ଣ ସମ୍ପର୍କ ଅଛି ବୁଝିବା। ଆମେ ଯେମିତି ଆମେ ସାରଣୀ 3କି ପ୍ରଥମେ ଟିକେ ବୁଝିଲେ, ତା ପର ବିଷୟରେ ବୁଝିବା। ଏବେ ତୁମ ବହି କ'ଣ କହୁଛି, ଚାଲ ପିଲେ ଦେଖିବା। ସରଳ ବହୁଭୁଜ ଆକୃତି କ୍ରମରେ ଥିବା ପ୍ରତ୍ୟେକ ଆକୃତିର ବହୁ ସଂଖ୍ୟାକୁ ଗଣି ଲେଖ। ତୁମେ କେଉଁ ସଂଖ୍ୟାକ୍ରମ ପାଇବ? ସରଳ ବହୁଭୁଜର କ୍ରମରେ ଥିବା ପ୍ରତ୍ୟେକ ଆକୃତିର କୋଣ ସଂଖ୍ୟାକୁ ଗଣି ଲେଖ। ତୁମେ ସମାନ ସଂଖ୍ୟା କ୍ରମ ପାଇବ କି? ଏହିପରି କାହିଁକି ହେଉଛି ତୁମେ ବର୍ଣ୍ଣନା କର। ଦେଖ, ଆମେ ପ୍ରଥମେ ଯିବା ସରଳ ବହୁଭୁଜ ପାଖକୁ। ବୁଝିହେଲା? ସରଳ ବହୁଭୁଜରେ କ'ଣ ଦେଇଛି ନା ଏଠି ଯେଉଁ ତ୍ରିଭୁଜ ଅଛି, ଏଠି ବାହୁ ସଂଖ୍ୟା ଅଛି ପିଲେ 3। ଏଠି ଯେଉଁ ଚତୁର୍ଭୁଜ ଅଛି, ବାହୁ ସଂଖ୍ୟା 4। ଏଠି ପଞ୍ଚଭୁଜ 5, ଏଠି 6। ଏଇଭଳିଆ ଆମେ ଆସିଲେ ଦଶଭୁଜକୁ, 10। ଆ ପରେ ବି ଆମେ କରିଥିଲେ 11 ଭୁଜ, ଯେଉଁଟା 11 ଥିଲା। ଏଠି ବାହୁ ସଂଖ୍ୟା 3, 4, ଏ ଗୋଟେ କ୍ରମରେ ରହିଛି। ଏଠି ଯଦି ଆମେ ବାହୁ ସଂଖ୍ୟା କରିବା, ଯେହେତୁ ଏଠି ବାହୁ କୋଣ ସଂଖ୍ୟା ଗଣିବା, ତାହେଲେ କୋଣ ହେଇଯିବ 60 ଡିଗ୍ରୀ। ଏଠି ଯଦି କୋଣ ସଂଖ୍ୟା ଗଣିବା, 90 ଡିଗ୍ରୀ। ଏଇଭଳିଆ ପିଲେ ଆମେ କୋଣ ଗଣିକି କଲେ ଇଏ ପ୍ରତ୍ୟେକ କୋଣ ସମାନ ହେବ। ଯେହେତୁ ଏଇଟା ଗୋଟେ ସରଳ ବୋଲି ୱାର୍ଡ଼ଟେ ଲେଖା ହେଇଛି ପିଲେ, ସରଳ ବହୁଭୁଜ, ତେଣୁ ପ୍ରତ୍ୟେକ ବାହୁ ଏବଂ ପ୍ରତ୍ୟେକ କୋଣ ୟାର ସମାନ ରହିବ। ଏବେ ଦେଖ, ସମ୍ପୂର୍ଣ୍ଣ ଲେଖାଚିତ୍ର କ୍ରମରେ ଥିବା ପ୍ରତ୍ୟେକ ଆକୃତିର ରେଖା ସଂଖ୍ୟା ଗଣ, ତୁମେ କେଉଁ ସଂଖ୍ୟା କ୍ରମ ପାଇବ? ଏପରି କାହିଁକି ହେଉଛି, ତୁମେ ବର୍ଣ୍ଣନା କରିପାରିବ କି? ଦେଖ, ଏ ଯେଉଁ ରେଖା ସଂଖ୍ୟା ଗଣିବାକୁ ପିଲେ ଦେଇଛି, ଏଇଟା କାହିଁକି ହେଉଛି, ଏହାର କ୍ରମ ବିଷୟରେ ତୁମେ ଲେଖିପାରିବ। ଆମେ ଯେଉଁ ନେକ୍ସଟ ଆଙ୍କିଥିଲେ, ଯେଉଁ ଚିତ୍ରଟି ଦେଖିଥିଲେ, ତା ଏ ବିଷୟରେ ପିଲା ଆମେ ଟିକେ ଆଲୋଚନା ମଧ୍ୟ କରିଥିଲେ। ପ୍ରଥମଟି ଅଛି 2ଟି ବିନ୍ଦୁ ଗୋଟିଏ ଲାଇନ୍, ମାନେ 2ଟି ବିନ୍ଦୁ ପରସ୍ପରକୁ ଯେମିତି ଲାଇନ୍ ଦ୍ୱାରା ଛେଦ କରୁଥିବେ। ସେମିତି 3ଟି ବିନ୍ଦୁ ଅଛି, 3ଟି ଲାଇନ୍ ମଧ୍ୟ ଅଛି। ଏଠି 3ଟି ବିନ୍ଦୁ, 3ଟି ଲାଇନ୍। ଏଠି 4ଟି ବିନ୍ଦୁ, ଏଠି 6ଟି ଲାଇନ୍। ଯେହେତୁ 4ଟି ବିନ୍ଦୁ ପରସ୍ପରକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟ ଦରକାର। ତା ପରଟି ଦେଇଛି 5ଟି ବିନ୍ଦୁ, 10 ଲାଇନ୍, 6ଟି ବିନ୍ଦୁ, 15 ଲାଇନ୍, ପ୍ରତ୍ୟେକ ବିନ୍ଦୁ ପରସ୍ପରକୁ ଛେଦ କରୁଥିବେ। ଏଠି ଆମର 7ଟି ବିନ୍ଦୁ ଅଛି, କେତୋଟି ଲାଇନ୍ ଅଛି ନା 21ଟି ଲାଇନ୍ ଅଛି। ତାହେଲେ ୟାକୁ ତୁମେ ଲକ୍ଷ୍ୟ କର, ତାପରେ ଆମେ ଦେଖିବା ତୁମ ବହିରେ କ'ଣ ଦେଇଛି। ଏଠି ମଧ୍ୟ ପିଲେ ଗୋଟେ ଆମେ ଲାଇନ୍ ପାଉଛେ। କ'ଣ ଦେଖ, ପ୍ରଥମରେ 2 ଅଛି, ତାପରେ 3 ଅଛି, ତାପରେ 4 ଅଛି, ତାପରେ 5 ଅଛି, 6 ଅଛି, ତାପରେ ଆମେ ଯେତେବେଳେ କରିବା 7। ଏଠି ମଧ୍ୟ ଦେଖିଲେ, ଗୋଟେ ଜିନିଷ କହିବାକୁ ତୁମମାନଙ୍କୁ ଭୁଲିଗଲି। ଯେଠି ଯଦି ଏଠି ଆମେ ଲେଖିବା, ଏଠି କ'ଣ ଲେଖିବା ପିଲେ ନା ଏଠି କେତୋଟି ରେଖା ଅଛି ନା ଗୋଟିଏ ଅଛି। ଏଠି କେତୋଟି ଅଛି ନା 3ଟି ଅଛି। ଏଠି କେତୋଟି ଅଛି ନା 6ଟି ଅଛି। ଏଠି କେତୋଟି ଅଛି ପିଲେ ନା 10ଟି ଅଛି। ଏଠି କେତୋଟି ଅଛି ପିଲେ? 15ଟି ଅଛି। ପିଲେ, ଏଇ ଜିନିଷଟି ଆମେ ମନେ ପକାଉ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ, ଇଏ ଗୋଟେ ଗୋଟେ ହେଉଛି ତ୍ରିକୋଣୀୟ ସଂଖ୍ୟା। ବୁଝିପାରିଲ? ଆମେ ୟାକୁ ଏଇ ଯେଉଁ ଆମେ ସଂଖ୍ୟା ଗୁଡ଼ିକ ପାଇଲେ, ଏମାନେ ଏଗୁଡ଼ିକ ହେଉଛନ୍ତି ତ୍ରିକୋଣୀୟ ସଂଖ୍ୟା। ସେଇଭଳିଆ ଆମର ନେକ୍ସଟ କୋଶ୍ଚିନ୍ ମଧ୍ୟ ଦେଇଛି। ଦେଖ, ନେକ୍ସଟ କ'ଣ ଦେଇଛି? ଅନେକ ଗୁଡ଼ିଏ ବର୍ଗଚିତ୍ରର କ୍ରମରେ ଥିବା ପ୍ରତ୍ୟେକ ଆକୃତିର କେତୋଟି ବର୍ଗଚିତ୍ର ଅଛି, କେଉଁ ସଂଖ୍ୟା କ୍ରମକୁ ଦେଖାଏ? ଦେଖ, ଏଇଠି ତ ଆମର ଦେଖେଇଲା କ'ଣ ପିଲେ ନା ଏଇଠି ତ ଆମର ଏଇ ଯେଉଁ କ୍ରମ ଦେଖେଇଲା, ଏଇଟା ତ୍ରିକୋଣୀୟ ସଂଖ୍ୟା କ୍ରମକୁ ଦେଖେଇଲା। ତା ପରଟି ଦେଖିବା, କେତୋଟି ବର୍ଗଚିତ୍ର ପିଲେ ଅଛି? ଦେଖ, ପ୍ରଥମରେ ଗୋଟିଏ ଅଛି, ତାପରେ 4ଟି ଅଛି, ତାପରେ 9ଟି ଅଛି, ତାପରେ 25ଟି ଅଛି, ତାପରେ 36ଟି ଅଛି। ଇଏ ପିଲେ ମନେ ପକାଅ, ଇଏ ହେଉଛି ବର୍ଗ ସଂଖ୍ୟା ଗୁଡ଼ିକର କ୍ରମ, ଯେଉଁଟାକି ଆମେ ଆଗରୁ ପଢ଼ିଥିଲେ। ତାହେଲେ ଏଇ ଯେଉଁ ଚିତ୍ର ଦେଖାଉଛି, ଇଏ ଆମର ବର୍ଗ ସଂଖ୍ୟାର କ୍ରମକୁ ମଧ୍ୟ ସୂଚାଉଛି। ନେକ୍ସଟ, ଅନେକ ଗୁଡ଼ିଏ ତ୍ରିଭୁଜର କ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ଛୋଟ ତ୍ରିଭୁଜ ଅଛି? ଏହା କେଉଁ ସଂଖ୍ୟା କ୍ରମକୁ ଦେଖାଉଛି? ଏପରି କାହିଁକି ହେଉଛି, ତୁମେ ବର୍ଣ୍ଣନା କରିପାରିବ? ପ୍ରତ୍ୟେକ ଆକୃତିର ପ୍ରତ୍ୟେକ ଧାଡ଼ିରେ କେତୋଟି ତ୍ରିଭୁଜ ଅଛି? ତାହେଲେ ଆମେ ତ୍ରିଭୁଜ ସଂଖ୍ୟାକୁ ତାହେଲେ ଚାଲ ଦେଖ। ପ୍ରଥମେ ତ ଆମେ ପ୍ରଥମ ତିନୋଟି ଦେଖି ସାରିଲେଣି। ତ୍ରିଭୁଜ ସଂଖ୍ୟା ଦେଖିଲେ ପ୍ରଥମରେ ତ୍ରିଭୁଜ ଅଛି ଗୋଟିଏ। ଏଠି ଅଛି କେତୋଟି ପିଲେ? 4ଟି। ଏଠି ଅଛି, ଏଠି 9ଟି ରହିଛି। ଏଠି କେତୋଟି? 25ଟି ରହିଛି। ଏଠି 36। ଇଏ ମଧ୍ୟ ପିଲେ କାହାର କ୍ରମକୁ ଦେଖାଉଛି ନା ଇଏ ମଧ୍ୟ ବର୍ଗର କ୍ରମକୁ ପିଲାମାନେ ଦେଖାଉଛି। ଏବେ ନେକ୍ସଟ କୋଶ୍ଚିନ୍କୁ ଚାଲ ଯିବା। ତୁଷାରକଣା କ୍ରମରେ ଗୋଟିଏ ଆକୃତିର ପରକୃତି ଆକୃତି ପାଇବା ପାଇଁ ପ୍ରତ୍ୟେକ ରେଖାଖଣ୍ଡକୁ 2ଟି ରେଖାଖଣ୍ଡକୁ ଏକ ଗତି ଅବରୋଧକ ଉଠାଣି ହମ୍ସ ଦ୍ୱାରା ବଦଳାଇ ଯାଇଥାଏ। ତେଣୁ ପରବର୍ତ୍ତୀ ଆକୃତି ଗୁଡ଼ିକରେ ଏହାର ଅଧିକ ଅଧିକ ହୋଇଥାଏ। ପରବର୍ତ୍ତୀ ଆକୃତି ଗୁଡ଼ିକରେ ଅତି କ୍ଷୁଦ୍ର ରେଖାଖଣ୍ଡ ଦ୍ୱାରା କ୍ଷୁଦ୍ରରୁ କ୍ଷୁଦ୍ରତର ହୋଇଥାଏ। ଏହି ତୁଷାରକଣା ଚିତ୍ରକ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ରେଖାଖଣ୍ଡ ଅଛି? ଏହା ଅନୁରୂପ ସଂଖ୍ୟାକ୍ରମଟି କ'ଣ ହେବ? ଏହାର ଉତ୍ତର ପିଲେ ତୁମ ପାଇଁ ଦେଇଦେଇଛି, 3 12 48, ଅର୍ଥାତ୍ 4ର 3 ଗୁଣ, ଅର୍ଥାତ୍ 3 ଗୁଣନ 4 ଘାତର 3 ଗୁଣ। ବୁଝିପାରିଲ? ଏଇଟା ଭଲ କରି ପିଲେ ଲକ୍ଷ୍ୟ କର। ଏଠି ଭଲ ଟ୍ରିକ୍ ଜିନିଷଟି ଦେଇଛି। ଆମେ ଏ ବିଷୟରେ ଆଗରୁ ପଢ଼ିନାହେଁ। ଯେଟା କ୍ରମ ଯାହାଠୁ ପଢ଼ିଛେ ଆମେ, 2 3 ଏଇ ଆର ଘାତ ବିଷୟରେ ପଢ଼ିଛେ, 4ର ଘାତ ବିଷୟରେ ଯାଏଁ ପଢ଼ିନାହିଁ। ତେଣୁ ଦେଖ, ଏଠି 3ର 3 ଗୁଣନ 4ର ଘାତ 0 ପ୍ରଥମଟି, 3 ଗୁଣନ 4ର ଘାତ 1 ଦ୍ୱିତୀୟଟି, ତାପରେ 3 ଗୁଣନ 4ର ଘାତ 2 ତୃତୀୟଟି। ଏଇଭଳିଆ ପିଲେ ଲେଖା ଅଛି। ତାହେଲେ ପିଲାମାନେ, ଆମେ ଏ ବିଷୟରେ କ'ଣ ପଢ଼ିଲେ? ସଂରଚନା ଗୁଡ଼ିକୁ ବୁଝିବା ଓ ସେଇ ସଂରଚନା ଗୁଡ଼ିକୁ କାହିଁକି ଅଛି, ସେଗୁଡ଼ିକୁ ବର୍ଣ୍ଣନା ଗଣିତରେ କରାଯାଇଥାଏ। ଆମେ ବର୍ତ୍ତମାନ ସଂରଚନା ଗୁଡ଼ିକୁ ବୁଝିଲେ ଏବଂ କଲେ। ଗଣନ ସଂଖ୍ୟା, ବର୍ଗ ସଂଖ୍ୟା, ଘନ ସଂଖ୍ୟା, ଏଇଭଳିଆ ଆମେ ସଂରଚନା ମଧ୍ୟ ଲକ୍ଷ୍ୟ କଲେ। ଗଣିତରେ ଥିବା ସବୁଠାରୁ ସାଧାରଣ ସଂରଚନା ମାନଙ୍କ ମଧ୍ୟରେ ସଂଖ୍ୟାକ୍ରମ ହେଉଛି ଅନ୍ୟତମ। ସଂଖ୍ୟାକ୍ରମରେ କେତେକ ମୁଖ୍ୟ ଉଦାହରଣ କ'ଣ ନା ଗଣନ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, ବର୍ଗ ସଂଖ୍ୟା, ଘନ ସଂଖ୍ୟା, ତ୍ରିକୋଣୀୟ ସଂଖ୍ୟା ଇତ୍ୟାଦି। ବେଳେବେଳେ ସଂଖ୍ୟାକ୍ରମ ଗୁଡ଼ିକୁ ପରସ୍ପର ସହିତ ସୁନ୍ଦର ଓ ଚମତ୍କାର ଭାବରେ ସମ୍ପର୍କିତ। ଯେମିତିକି ଆମେ ପ୍ରଥମେ ଲକ୍ଷ୍ୟ କଲେ, ଉଦାହରଣ ସ୍ୱରୂପ 1ରୁ ଆରମ୍ଭ କରି ଅଯୁଗ୍ମ ସଂଖ୍ୟା କ୍ରମ ଗୁଡ଼ିକର ଯୋଗଫଳ ବର୍ଗ ସଂଖ୍ୟା ହୋଇଥାଏ, ଯେଉଁଟାକି ଆମେ ପଢ଼ିଲେ ଯେ ବର୍ଗ ସଂଖ୍ୟା ଆମେ ଯଦି ପାଇବା, ଆମେ ଯେତେକ ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବା, ସେତେ ଆମେ ବର୍ଗ ସଂଖ୍ୟା ପାଇବା। ଚିତ୍ର ବ୍ୟବହାର କରି ସଂଖ୍ୟାକ୍ରମକୁ ଦେଖାଇବା ଦ୍ୱାରା କ୍ରମ ଓ ସେମାନଙ୍କ ଦ୍ୱାରା ସମ୍ପର୍କ ବୁଝିବାରେ ସାହାଯ୍ୟ କରାଯାଇଥାଏ। ଯେଉଁଟାକି ଆମେ କ୍ରମ ଗୁଡ଼ିକ ପ୍ରଥମେ ସାରଣୀରେ ଲେଖିଲେ, ଦ୍ୱିତୀୟ ସାରଣୀରେ ଆମେ କ୍ରମ ଗୁଡ଼ିକ ଚିତ୍ର ଆକାରରେ ବୁଝିଲେ। ଆକୃତିର କ୍ରମ ଗୁଡ଼ିକ ହେଉଛି ଗଣିତର ଅନ୍ୟ ପ୍ରକାର ମୌଳିକ ସଂରଚନା। ଆକୃତି କ୍ରମ ଗୁଡ଼ିକର କେତେକ ମୁଖ୍ୟ ଉଦାହରଣ ହେଉଛି ସରଳ ବହୁଭୁଜ, ସମ୍ପୂର୍ଣ୍ଣ ଚିତ୍ରଲେଖ, ଅନେକ ଗୁଡ଼ିଏ ତ୍ରିଭୁଜ, ବର୍ଗ, ତୁଷାରକଣା ଚିତ୍ର, ଯେଉଁଟାକି ଆମେ ଏଇ ଯେଉଁ ପୂର୍ବରୁ ଗୋଟେ ଟେବୁଲରେ ସବୁ ଦେଖିଲେ। ଆକୃତି କ୍ରମ ଗୁଡ଼ିକର ମଧ୍ୟ ସଂଖ୍ୟାକ୍ରମ ଅନେକ ଆକର୍ଷଣୀୟ ସମ୍ପର୍କ ରହିଥାଏ। ଆକୃତି କ୍ରମ ଗୁଡ଼ିକ ମଧ୍ୟ ସଂଖ୍ୟାକ୍ରମ ସହିତ ଅନେକ ପ୍ରକାରର ଆକର୍ଷଣୀୟ ସମ୍ପର୍କ ରହିଥାଏ। ତାହେଲେ ଆମେ ଏଇ ବିଷୟରେ, ଏଇସବୁ ବିଷୟରେ ପିଲାମାନେ ଅଧ୍ୟୟନ କଲେ। ସଂଖ୍ୟା, ସଂଖ୍ୟାକ୍ରମ ବିଷୟରେ, ଅନେକ ସଂଖ୍ୟାକ୍ରମକୁ କେମିତି ଚିତ୍ରିତ ଭାବରେ ଆମେ ଉପସ୍ଥାପନା କରିପାରିବା, ସେଇ ବିଷୟରେ ଅନେକ ବୁଝିଲେ। ଆଶା କରୁଛି ତୁମକୁ ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ। ତିନୋଟି ଭିଡ଼ିଓକୁ ବାରମ୍ବାର ଦେଖିନିଅ। ସବୁତକ ବିଷୟକୁ ଆରାମସେ ନିଜେ କର। ତୁମେ ହାତରେ ଲେଖ ଏବଂ ବାରମ୍ବାର ପ୍ରାକ୍ଟିସ୍ କର। ତୁମେ ଏଇ ବିଷୟଟି ଭଲରେ ବୁଝିପାରିବ। ନେକ୍ସଟ ଅଧ୍ୟାୟରେ ଆମେ ଦ୍ୱିତୀୟ ଅଧ୍ୟାୟ, ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟ ପିଲେ ପାଠ ଆରମ୍ଭ କରିବା। ରହୁଛି।